ଗୋଟିଏ ଦ ଅନୁପ୍ରାସରେ ତାକୁ ଲେଖିଛି ଆମର ବାଟମଙ୍ଗଳାଙ୍କ ଉପରେ। ବାଟମଙ୍ଗଳା କେଉଁଠୁ ଆସିଲେ, କେମିତି ଆସିଲେ, ତାର ପୁରାଣରୁ ପଢ଼ି ତାକୁ ମୁଁ ଲେଖିଛି ଦରେ। ଦେଖିବୁ ଶ୍ରୀ କ୍ଷେତପତିରେ କୁନ୍ଦଦନ୍ତୀ, ଦନ୍ତପୁର ବାଟେ ବାଟ ମଙ୍ଗଳା ପାଦେ ପ୍ରଣତି, ମଙ୍ଗଳା ପାଦେ ପ୍ରଣତି। ଦେଖିବୁ ଶ୍ରୀ କ୍ଷେତପତିରେ କୁନ୍ଦଦନ୍ତୀ। ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ସ୍ୱାମୀ କହୁଛି, ରେ କୁନ୍ଦଦନ୍ତୀ, ଦନ୍ତପୁର ବୋଲେ ଶ୍ରୀକ୍ଷେତ୍ର, ପୁରୀର 18ଟା ନାଁ, 18ଟା ନାଁରୁ ଗୋଟିଏ ଦନ୍ତପୁର ବାଟରେ ବାଟ ମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରେ ନା। ଏ ବାଟ ମଙ୍ଗଳା ତାଙ୍କ ନାଁ କାହିଁକି? ଆଉ ଇଏ କେବେଠୁ ଆଣି ରହିଲେ? କିଏ ଆଣି ଏଠି ମୂର୍ତ୍ତି ରଖିଲା? ସ୍ତ୍ରୀ ଯେତେବେଳେ ପଚାରୁଛି, ସ୍ୱାମୀ କହୁଛି, ଇଏ ଦଶ ଭୁଜା ପୂଜା ସାରି, ଦଶାନନକୁ ସଂହାରି, ଦୁର୍ଗତି ଖଣ୍ଡନ କରି ଅଯୋଧ୍ୟାପତି, ଦର ପରିହରି ପାଦେ କରୁ ପ୍ରଣତି, ଦିବ୍ୟ ରଥେ ରଖି ଆଣୁ ଚୁଆ ବୋଳା ଶିଳା ମୂର୍ତ୍ତି, ଚୁଆ ବୋଳା ଶିଳା ମୂର୍ତ୍ତି। ଦେଖିବୁ ସେରେ କ୍ଷେତପତିରେ କୁନ୍ଦଦନ୍ତୀ। ମୂର୍ତ୍ତି ପୂଜାର ଆରମ୍ଭ କରିଥିଲେ ପ୍ରଥମେ ରାମ। ଉତ୍ତର ଭାରତର ଆର୍ଯ୍ୟ ରାଷ୍ଟ୍ରପତି ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରି ନ ପାରିଲେ, ସେତେବେଳେ ବିଭୀଷଣଙ୍କ ବଚନା ଅନୁସାରେ ଦଶଭୁଜା ଦୁର୍ଗାଙ୍କୁ ପୂଜା କଲେ। ହନୁମାନ ଯୋଉଠି ପାଦ ରଖନ୍ତି, ସେଠି 14 ଗଦା ରଖିଲେ 14 ଆଙ୍ଗୁଳୁ ମାଟି ଦବିଯାଏ। ଗୋଟେ ଜାଗାରେ ହନୁମାନ ଗଦା ରଖିଲେ, ମାଟି ଦବିଲାନି। ହନୁମାନ ତାଡ଼ିଲା, ପଥର ବାହାରିଲା, ତିନି ଆଖି ଦେଖିଲା। ସେ ମୂର୍ତ୍ତିକି ଆଣିଲା, ରାମ ଠାକୁରଙ୍କୁ ଦେଲା। 108 ପଦ୍ମ ଆସିଲା, ନୀଳ କଇଁ, ନୀଳ ଇନ୍ଦିବର, ନୀଳ ପଦ୍ମ ହନୁମାନ ଆଣିଲା, ରାମ ପୂଜା କଲେ। ଦଶଭୁଜା ପୂଜା ସାରି, ଦଶଭୁଜା ଦୁର୍ଗାଙ୍କ ପୂଜା ସାରି, ତାପରେ ମା ବର ଦେଲେ ରାମଚନ୍ଦ୍ରକୁ। ରାବଣ ରଥକୁ ଦଶଭୁଜା ଦୁର୍ଗା ଛାଡ଼ିଲେ, ଦଶାନନକୁ ମାରିଲେ ଏବଂ କହିଲେ, ଏଇ ଯେଉଁ ଦଶଭୁଜା ମାଙ୍କର ପୂଜା କରିଛି ମୁଁ, ଏ ମୂର୍ତ୍ତି ଏଠି ରଖିବିନି, ମୁଁ ମୋ ଅଯୋଧ୍ୟାକୁ ନେବି। ଯେଣୁ ଏ ମାଙ୍କଠୁ ବର ପାଇ ମୁଁ ରାବଣକୁ ବିନାଶ କଲି ଅତ୍ୟାଚାରୀକି। ତେଣୁ ପୁଷ୍ପକ ବିମାନରେ ସେ ଛୁଆବୋଳା ଶିଳା ମୂର୍ତ୍ତି ଆଣିଲା ବେଳକୁ ସିଏ ଶୂନ୍ୟରୁ ଖସିଲେ ଏବଂ ଆମର ନଦୀ କୂଳରେ ଆସି ରହିଲେ। ନଦୀ କୂଳରେ ରହିଲେ, ସେତେବେଳେ ଦଧି ବାମନ ନାମକ ବଣି, ଦଧି ବାମନ ବଣିକ, ଦଧି ବାମନ ନାମକ ବଣିକ, ସିଏ ସେତେବେଳେ ତା ବୋଇତ ଲାଗିଛି। ସିଏ ସେଇ ବାଟ ଆସିଲା, ଚୁଆବୋଳା ଶିଳାମୂର୍ତ୍ତି ଦେଖିଲା, ମା ଓଡ଼ିଶାରେ ଆବିର୍ଭୂତ ହେଇଛନ୍ତି, ଶୂନ୍ୟରୁ ପୁଷ୍ପକ ବିମାନରୁ ଖସିଛନ୍ତି। ତାକୁ ତା ଦଧିବାମନ ବଣିକର ଅନ୍ୟ ନାଁ ବାଟୁ ଦାସ। ବାଟୁ ଦାସ ଆଣିଲା ବୋଲି, ଏଇ ମଙ୍ଗଳାଙ୍କ ମୂର୍ତ୍ତି ରଖିଲା ବୋଲି ଏକରେ ବାଟ ମଙ୍ଗଳା। ଆଉ ବାଟ ମଙ୍ଗଳା କାହିଁକି ନା ଅବାଟରେ ଯିବା ଲୋକକୁ ସେ ମଙ୍ଗଳମୟୀ ମା ବାଟରେ ନିଅନ୍ତି ବୋଲି ତାଙ୍କ ନାଁ ବାଟ ମଙ୍ଗଳା। ବାଟ ମଙ୍ଗଳା, ଘାଟ ମଙ୍ଗଳା, ବଟ ମଙ୍ଗଳା, ପୁରୀର ଅନେକ ମଙ୍ଗଳା। ତେଣୁ ଇଏ ଅବାଟରେ ଯିବା ଲୋକକୁ ମା ମଙ୍ଗଳାଙ୍କୁ ଯିଏ ମୁଣ୍ଡିଆ ମାରିବ, ଅବାଟରେ ଯାଉଥିଲେ ସିଏ ବାଟରେ ନିଅନ୍ତି, ବାଟ ମଙ୍ଗଳା। ବାଟୁ ଦାସ ଆଣିକି ରଖିଲା ବୋଲି ବାଟ ମଙ୍ଗଳା।